ନମସ୍କାର। ଓଡ଼ିଶାର ଗାଁ ଗହଳିରେ ବୁଲିଲା ବେଳେ ଗୋଟେ ଦୃଶ୍ୟ ଆମେ ପ୍ରାୟ ସମସ୍ତେ ଦେଖିଥିବା। ପ୍ରତି କିଛି କିଲୋମିଟରରେ ଛୋଟ ଛୋଟ ମନ୍ଦିର, ଆଉ ଫାଟକରେ ଲେଖାଥାଏ ଦଧିବାମନ ମନ୍ଦିର। ତେବେ ଆଜିର ଏହି ବିଶ୍ଳେଷଣରେ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କର ଏଇ ଅତି ପ୍ରିୟ ଆଉ କୌତୂହଳପୂର୍ଣ୍ଣ ସ୍ୱରୂପ, ମାନେ ଦଧିବାମନଙ୍କ ବିଷୟରେ। ପ୍ରଶ୍ନ ତ ଉଠିବା ସ୍ୱାଭାବିକ, କାହିଁକି ନା ଯେତେବେଳେ ଜଣେ ସେ ମନ୍ଦିର ଭିତରକୁ ଯାଏ, ସେଠି କିଛି ନୂଆ ଦେବତା ଦେଖିବାକୁ ମିଳନ୍ତିନି ନାହିଁ, ବରଂ ଦେଖାଯାଆନ୍ତି ଆମ ସମସ୍ତଙ୍କର ସେଇ ଚିହ୍ନା ତିନି ମୂର୍ତ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା। ତ ଯଦି ଭିତରେ ଦେବତା ଜଗନ୍ନାଥ, ତାହେଲେ ମନ୍ଦିରର ନାଁ ଦଧିବାମନ ମନ୍ଦିର କାହିଁକି? ଆଚ୍ଛା, ଚାଲନ୍ତୁ ଏଇ ରହସ୍ୟକୁ ଭେଦିବା। ତାହେଲେ ଏ ରହସ୍ୟର ସମାଧାନ ଆରମ୍ଭ ହେବ କୋଉଠୁ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ଚାବିକାଠି ଆଉ କେଉଁଠି ନୁହେଁ, ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ହିଁ ଲୁଚି ରହିଛି। ଦେଖନ୍ତୁ, ରଥଯାତ୍ରା ଖାଲି ଗୋଟେ ଶୋଭାଯାତ୍ରା ନୁହେଁ। ଏହା ଏକ ବ୍ରହ୍ମାଣ୍ଡୀୟ ଘଟଣା, ଯେତେବେଳେ ପ୍ରଭୁ ନିଜେ ମନ୍ଦିରରୁ ବାହାରି ଆସି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ଠିକ୍ ଏହି ସମୟରେ ହିଁ ଆମକୁ ଆମର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂତ୍ର ମିଳିଥାଏ। ବାସ୍, ଏହି ପ୍ରସିଦ୍ଧ ସଂସ୍କୃତ ଶ୍ଲୋକ ଭିତରେ ହିଁ ଅଧା ରହସ୍ୟ ଲୁଚି ରହିଛି। ଏହା ସିଧା ସିଧା କହୁଛି ଯେ ରଥ ଉପରେ ଯେଉଁ ଜଗନ୍ନାଥ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ବାମନ। ତ ଦଧିବାମନ ନାଁର ବାମନ ଅଂଶଟି ଏହିଠୁ ହିଁ ଆସିଛି। ବାମନ ଅବତାରର କାହାଣୀ ତ ଆମେ ସମସ୍ତେ ଜାଣିଛେ, କେମିତି ପ୍ରଭୁ ଗୋଟେ ଛୋଟ ବାଳକ ବ୍ରାହ୍ମଣ ରୂପରେ ଆସି ରାଜା ବଳିଙ୍କର ଅହଙ୍କାରକୁ ଭାଙ୍ଗିଥିଲେ ଆଉ ତିନି ପାଦରେ ପୃଥିବୀ, ସ୍ୱର୍ଗ ଓ ପାତାଳକୁ ପୁଣି ଥରେ ନିଜ ଅଧିକାରକୁ ଆଣିଥିଲେ। ରଥଯାତ୍ରା ସମୟରେ ଭକ୍ତମାନଙ୍କର ବିଶ୍ୱାସ ଯେ ରଥ ଉପରେ ସେଇ କରୁଣାମୟ ବାମନ ହିଁ ବିରାଜମାନ କରନ୍ତି। ଠିକ୍ ଅଛି, ତାହେଲେ ବାମନ ରହସ୍ୟ ତ ସମାଧାନ ହୋଇଗଲା। କିନ୍ତୁ ଏବେ ଆସୁଛି କାହାଣୀର ସବୁଠୁ ମିଠା ଅଂଶ, ଦଧି। ଦଧି ତ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ଦହି। ତେବେ ଭଗବାନ ବାମନଙ୍କର ଦହି ସହିତ ସମ୍ପର୍କ କ'ଣ? ଆଚ୍ଛା, ବାମନଙ୍କ ସହିତ ଦହିର ସମ୍ପର୍କର ଦୁଇଟା ବହୁତ ସୁନ୍ଦର କାରଣ ଅଛି। ଗୋଟେ ପଟେ ପୁରାଣ କହୁଛି ଯେ ବାମନଙ୍କ ହାତରେ ଥିବା ଦହି ପାତ୍ରଟି ଶୁଦ୍ଧତା ଆଉ ଶାନ୍ତିର ପ୍ରତୀକ, ଆଉ ଅନ୍ୟପଟେ ପୁରୀ ମନ୍ଦିରର ବାମନ ଜନ୍ମ ନୀତିରେ ତାଙ୍କୁ ଜଣେ ଦହି ମାଗୁଥିବା ସରଳ ଶିଶୁ ଭାବରେ ଦେଖାଯାଏ। ଏହି ଦୁଇଟା କାରଣ ମିଶି ବାମନଙ୍କୁ ଦହି ସହିତ ଯୋଡ଼ିଦେଲା, ଆଉ ସେ ହେଇଗଲେ ଦହିପ୍ରିୟ ପ୍ରଭୁ, ଅର୍ଥାତ୍ ଦଧି ବାମନ। ତେବେ ଏହି ଦିବ୍ୟ ସ୍ୱରୂପ ଖାଲି ଶାସ୍ତ୍ରରେ ସୀମିତ ହେଇ ରହିଲାନି। ଏହା ଶାସ୍ତ୍ରରୁ ବାହାରି ଓଡ଼ିଶାର ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଆଉ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ ପାଲଟିଗଲା। ଆଉ ଏହା କିଛି ଆଜିକାଲିର ପରମ୍ପରା ନୁହେଁ। କବି ସାରଳା ଦାସଙ୍କ ସମୟର ମଧ୍ୟ ମହିଳାମାନେ ଦଧିବାମନଙ୍କୁ ନିଜ ଘରର ପିଲା ଭାବି ପୂଜା କରୁଥିଲେ, ଯେ ସେମାନଙ୍କର ସୁଖରେ, ଭୋଜନରେ, ପ୍ରାର୍ଥନାରେ ସବୁଠି ସାମିଲ ହୁଅନ୍ତି। ପ୍ରଭୁଙ୍କର ଏହି ସ୍ନେହଭରା ରୂପ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ବନେଇଦେଲା। ମାନେ କଥାଟା ପୁରା ସିଧା। ଗାଁର ଲୋକମାନେ ଯେତେବେଳେ ନିଜ ପ୍ରିୟ ପ୍ରଭୁଙ୍କ ପାଇଁ ମନ୍ଦିର ତିଆରି କଲେ, ସେମାନେ କୌଣସି ନୂଆ ମୂର୍ତ୍ତି ତିଆରି କଲେନି। ସେମାନେ ନିଜର ସେ ପୂଜିତ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ହିଁ ସେ ମଧୁର ଆଉ ନମ୍ର ଦଧିବାମନ ଭାବରେ ଦେଖିଲେ ଆଉ ପୂଜା କଲେ। ବସ୍, ଏଇଠି ଆମର ଆରମ୍ଭରୁ ଥିବା ରହସ୍ୟର ସମାଧାନ ହେଇଗଲା। କିନ୍ତୁ କଥାଟା ଖାଲି ଗୋଟେ ସାଂସ୍କୃତିକ ପ୍ରଥା ନୁହେଁ, ଏହା ପଛରେ ଗୋଟେ ବହୁତ ଗଭୀର ଆଧ୍ୟାତ୍ମିକ ଅର୍ଥ ବି ଲୁଚି ରହିଛି। ଆସନ୍ତୁ, ଏହି ସରଳ ବିଶ୍ୱାସର ପ୍ରକୃତ ମହତ୍ତ୍ୱକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଏଠି ଦହିର ପ୍ରତୀକାତ୍ମକ ଅର୍ଥ ବହୁତ ଗଭୀର। ଦେଖନ୍ତୁ, ଦହି ଯେମିତି ଶୀତଳ, ଶାନ୍ତିଦାୟକ ଓ ପୋଷଣରେ ଭରପୁର, ଠିକ୍ ସେମିତି ପ୍ରଭୁଙ୍କ ଉପସ୍ଥିତି ମଧ୍ୟ ସମସ୍ତଙ୍କୁ ଶାନ୍ତି ଦିଏ। ଦହିକୁ ଭଗବାନଙ୍କ ସହିତ ଯୋଡ଼ି ଓଡ଼ିଶା ସଂସ୍କୃତି ଶିଖାଏ ଯେ ଈଶ୍ୱର ସରଳତା ଭିତରେ ହିଁ ଥାଆନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ଏଇ ବିଶ୍ୱାସ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ଏକ ଅନ୍ତରଙ୍ଗ ବ୍ୟକ୍ତିଗତ ସମ୍ପର୍କକୁ ଦର୍ଶାଏ। ଏଠି ପ୍ରଭୁ କିଛି ଦୂରରେ ନାହାନ୍ତି। ସେ କୋମଳ, ସେ ଟିକେ ଚଗଳା ଆଉ ସେ ସ୍ନେହୀ। ଆଉ ଶେଷରେ କଥାଟା କେତେ ସୁନ୍ଦର ଭାବନ୍ତୁ ତ, ସେଇ ଜଣେ ହିଁ ପ୍ରଭୁ। ଗୋଟେ ପଟେ ସେ ବ୍ରହ୍ମାଣ୍ଡ ବିଜୟୀ ବାମନ, ଆଉ ଅନ୍ୟପଟେ ଆମ ହୃଦୟକୁ ଜିଣୁଥିବା ସ୍ଥାନୀୟ ଦଧି ବାମନ। ଏହା ହିଁ ତ ଜଗନ୍ନାଥ ସଂସ୍କୃତିର ସୌନ୍ଦର୍ଯ୍ୟ। ଆମେ ଆରମ୍ଭ କରିଥିବା ସେହି ମୂଳ ଶ୍ଲୋକକୁ ଆଉ ଥରେ ମନେ ପକାଇବା, ଯାହା ଏହି ପୂରା ରହସ୍ୟର ତାଲା ଖୋଲିଥିଲା। ରଥରେ ବାମନଙ୍କର ଦର୍ଶନ ହିଁ ମୁକ୍ତି ଦିଏ। ଆଉ ବୋଧହୁଏ ଆମ ଘରେ ଓ ହୃଦୟରେ ଦଧିବାମନଙ୍କୁ ଦେଖିଲେ ଆମେ ଏହି ଭ୍ରମରୁ ମୁକ୍ତ ହେଉ ଯେ ଈଶ୍ୱର ବହୁତ ଦୂରରେ ଅଛନ୍ତି। ଏହି ପ୍ରଶ୍ନ ସହିତ ଆଜିର ଏହି ବିଶ୍ଳେଷଣକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଦଧିବାମନ।